ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଚଇତି ପର୍ବର ପଞ୍ଚମ ଦିନ, ତ ଆମେ ସେଥିପାଇଁ ରେଡ଼ି ହେଇକି ଆସିଗଲୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ରେଡ଼ି ହେଇକି ମୁଁ, ମୋ ହଜବେଣ୍ଡ ଆଉ ମୋ ଶାଶୁ ଆଉ ମୋ ଧନ, ତ ସମସ୍ତେ ଆମେ ରେଡ଼ି ହେଇକି ବାହାରିକି ଆସିଗଲୁ। ଚାଲନ୍ତୁ, ମାନେ ଆଗକୁ ଆଗକୁ ଯିବା। ତ ଏଇଟା ହେଉଛି, ଦେଖନ୍ତୁ, ଏପଟେ ଉପରଡିହା ରାସ୍ତା, ଏପଟେ ହେଉଛି ବସଷ୍ଟାଣ୍ଡ। ତ ସବୁଆଡ଼େ ସୁନ୍ଦର ଭାବରେ ସଜା ହେଇଛି। ମାଆଙ୍କର 9 ଦିନ ଯାକ ବହୁତ ସୁନ୍ଦର ସୁନ୍ଦର ପର୍ବ ଥାଏ। ସକାଳରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଜିକେ ଆଉ ପ୍ରୋଗ୍ରାମ୍, ଛୁଆ ପିଲା ଛୁଆଙ୍କର ନାଚ, ତ ସବୁ ଜିନିଷ ହୁଏ। ସନ୍ଧ୍ୟାବେଳରୁ ପାଲା ଆଉ ପ୍ରବଚନ ଷ୍ଟାର୍ଟ ହୁଏ। ଏଇଟା ହେଉଛି ହରିଚନ୍ଦନପୁର ରାସ୍ତାର ସାଜସଜ୍ଜା। ଆଗକୁ ମୋ ଶାଶୁ, ମୋ ଧନ ଗଲେଣି ଭାରି, କାହିଁକିନା ଆମର ଭୋଗ କିଣିବାର ଅଛି। ତ ସେଥିପାଇଁ ତ ସିଏ ତାଙ୍କର ଭୋଗ କିଣିକି ନେଇକି ଆସିସାରିଲେଣି। ସେଥିପାଇଁ ଦେଖନ୍ତୁ, ଭୋଗ ଧରିଛନ୍ତି। ମୋ ଶାଶୁ ଆଉ ଇଏ ପୁରା ସାଙ୍ଗ ହେଇକି ପୁରା ଚାଲିଛନ୍ତି। ମୋ ଧନର ତା ଦାଦି ଥିଲେ ଆଉ କିଛି ବି ଦରକାର ନାହିଁ। ମୋ ହଜବେଣ୍ଡ ଆସିପାରନ୍ତିନି, କାହିଁକିନା ସେ ଟେଲିକମ୍ରେ ଜବ୍ କରୁଛନ୍ତି। ମାନେ ଜାଣିଛନ୍ତି କେତେ କଷ୍ଟ। ତ ତାପରେ ବି ତ କ'ଣ କରିବା ଆଉ? ଜୀବନ ବଞ୍ଚିବାକୁ ହେଲେ ତ ସବୁ କିଛି କରିବାକୁ ପଡ଼ିବ। ଯେତେ କଷ୍ଟ ପଡ଼ିଲେ ବି ତ କରିବାକୁ ପଡ଼ିବ। ତ ମା, ମୁଁ ଇଏ ଚାଲିଲୁ। ଚାଲ, ମନ୍ଦିରକୁ ଯିବା, ମନ୍ଦିର ଭିତରକୁ। ଏଇଠି ଜଣେ ମାଉସୀ ପଦ୍ମ ଫୁଲ, ଧଳା ପଦ୍ମ ଫୁଲ ବିକ୍ରି କରୁଥିଲେ। ତ ଆମେ କହିଲୁ, ମାଉସୀ, କେତେ ଟଙ୍କା? ମାଉସୀ କହିଲେ 5 ଟଙ୍କା। ସେଥିପାଇଁ ଆମେ ଦୁଇଟା ପଦ୍ମ ଫୁଲ ଆଣିଲୁ। ମା ତାଙ୍କର ଭୋଗ ଫୋଗ ନେଇକି ଆଗକୁ ମାନେ ଗଲେଣି। ଦେଖନ୍ତୁ, ଏବେ ମାନେ ବାରିକେଡ଼ ଫାଙ୍କା ଅଛି, ତ ସବୁ ଲୋକମାନେ ଗଲେଣି ହାରି ଭିତରକୁ ଆଳତି ଦେଖିବା ପାଇଁ। କାହିଁକି ନା ଆଗରୁ ସେମାନେ ନ ଗଲେ ତ ଭିଡ଼ ହେଇଯିବ ଆଉ ମାଆଙ୍କୁ ଭଲସେ ଦେଖିପାରିବେନି। ତ ସେଇଥିପାଇଁ ଯେଉଁମାନେ ଚାଲାକି ଅଛନ୍ତି, ତ ସେଥିପାଇଁ ଆଗରୁ ଯାଇକି ପଳେଇବେ। ତ ଆମର କ'ଣ ଅଛି? ମୁଁ ତ ମା ପାଖରେ ରହୁଛି ସବୁବେଳେ, ତ ସେଇଥିପାଇଁ ମାଆକୁ ବହୁତ ଭଲ ଭାବରେ ଆଉ ସୁନ୍ଦର ଭାବରେ ଦେଖିପାରେ। ମୋର ସେତିକି ବଡ଼ ଭାଗ୍ୟ ଯେ ମୁଁ ଆସିକି ମା ପାଖରେ ରହିପାରୁଛି। ଏଠି ଜୋତା ରଖିବା ପାଇଁ ଆସିଲୁ। ତ ଏଠି ତ ବ୍ୟାରିକେଡ଼ ବନ୍ଧା ହେଇଛି, ସେପଟକୁ ଯାଇ ହେବନି। ତ ସେଥିପାଇଁ ମୋ ଧନ କହିଲା, ମାମା ଦେଇଦିଅ ଆଉ ଦାଦି ତମ ଚପଲ ଦେଇଦିଅ। ସେଥିପାଇଁ ସେ ତାର, ଆମେ କହିଲୁ, ବାବା ଧନ, ହାତରେ ଧର ନା, ତ ପାଦରେ ନେଇଯା। ଏଇପଟେ ଦେଖନ୍ତୁ, ଆଗରେ କିଛି ଲୋକ ଅଛନ୍ତି, ତ ଫଟୋ ଫଟୋ ଉଠାଉଛନ୍ତି ଆଉ ସବୁ ଭିତରକୁ ମାନେ ଯାଇ ସାରିଲେଣି। ଧନ ତାର ମାନେ ଚପଲ ରଖିକି ଆସିଲା। ମାଆଙ୍କ ମୁଁ ସକାଳୁ ଯେଉଁ ଫୁଲମାଳଟେ ଗୁନ୍ଥିଥିଲି, ତ ସେଇଟା ରଖିଥିଲି, ତ ତାଙ୍କୁ ଦେଇଦେଇଛି। ସେ ଧରିଛନ୍ତି, ସେ ଚାଲୁଛନ୍ତି ଆଗରେ ଆଗରେ ଯିବେ, କାହିଁକିନା ସେ ଭୋଗ କରିବେ। ଏଇଟା ଦେଖନ୍ତୁ, ଯେଉଁ ଗେଟ୍ଟା କହୁଥିଲି ବନ୍ଦ ଅଛି। ଫାର୍ଷ୍ଟଟା ମାନେ ଗେଟ୍ଟା ବନ୍ଦ ଥାଏ, କାହିଁକିନା ଏଇ ଯେଉଁ ପର୍ବ ଟାଇମ୍ରେ ଏପଟେ ଭିଡ଼, ତ ବ୍ୟାରିକେଡ଼ ମଧ୍ୟ ଯାଇ ହେବନି। ତ ସେଥିପାଇଁ ଏପଟା ବନ୍ଦ ଥାଏ। ସାମ୍ନାରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ଫୁଲ ଫୁଲ ସଜା ହେଇଥାଏ ସକାଳୁ, କିନ୍ତୁ ଖରା ପାଇଁ ସବୁ ଝାଉଁଳି ଯାଇଛି। ତ ଆମେ ଯାଉଛୁ ଆଳତି ଦେଖିବା ପାଇଁ। ଆଳତି ଦେଖି ସାରିକି ଆମେ ବାହାରକୁ ଧନର ମୋର ପଳେଇ ଆସିଲୁ। ପ୍ରଥମେ ଦେଖିଲା ଭିତରେ ମା କୁଆଡ଼େ ହଜିଗଲେ। ଆଉ ତାଙ୍କୁ ଆମେ ଆମ ପାଖରେ ଠିଆ କରିଥିଲୁ। ସିଏ କିନ୍ତୁ କହିଲେ, ମୁଁ ଯାଉଛି, ମାଆଙ୍କୁ ଟିକେ ଭଲସେ ଦେଖିବେ। ସେଥିପାଇଁ ସେ ଆଗକୁ ପଳେଇଲେ। ଆମେ ଚାଲାକି, ଆମେ ଜାଣିଛୁ କେଉଁଠି ଆଲା ମାନେ ଆଳତି ପ୍ରଥମେ ଦିଆଯିବ। ସେଇଥିପାଇଁ ସେଇଠୁ ନେଇକି ଆମେ ପଳେଇ ଆସିଲୁ। ଆମେ ଏଇଠି ଆସିକି ଗେଟ୍ ପାଖରେ ଠିଆ ହେଲୁ, କାହିଁକି ନା ଯିଏ ବି ବାହାରିବ ସେଇଠୁ ହିଁ ବାହାରିବେ। ତ ମିନିମମ୍ ଘଣ୍ଟାଟେ ପରେ ମା ଆସିଲେ। ସିଏ ବି ଭିତରେ ଆମକୁ ଖୋଜୁଛନ୍ତି। ଦୌଡ଼ିଲାଣି। ତ ମା ଆସିଲା ପରେ ଭୋଗ ଟିକେ ଦୌଡ଼ିକି ମୁଁ ଗଲାଣି ଆରେ। ରଖିଥିଲି, ତ ତାଙ୍କୁ ଦେଲି। ସେ କେତେ ମାନେ ଖାଇସାରିଲେ। କେତେ ତ ଲୋକ ତାପରେ ଆମେ ଆଜି ଚାଲିଲୁ ବହୁତ ଆଗକୁ। ସାରା ଦେଖନ୍ତୁ, ଲୋକ। ଏଇଟା ପଛପଟ ଗେଟ୍ଟା। ଏବେ ଲାଇଟ୍ ଫାଇଟ୍ ବି ବହୁତ ଆଳତି ପୁରା ସୁନ୍ଦର ଯଦି ଦେଖାଯାଉଛି। ପିମ୍ପୁଡ଼ି ଲୋକମାନେ ଭଳିଆ ଲୋକ ଦେଖନ୍ତୁ, ନାଇଁ। ଯାଉଛନ୍ତି ଏବେ ଆଳତି ସବୁ ନେଇ ସାରିକି ସରିଲା ପରେ। ସକାଳେ ବି ଏମିତି ହୁଅନ୍ତି। ଆଗରେ ଗୋଟେ ମାଆଙ୍କର ମାନେ ସେଲ୍ଫି ପଏଣ୍ଟ କରାହେଇଛି। ତ ସେଇଠି ସକାଳେ ବି ଦେଖନ୍ତୁ, ଏମିତି ହୁଅନ୍ତି। ସକାଳେ ତ ମାନେ ସମସ୍ତେ ଯାଉଛନ୍ତି। କହିଲେ ତ ଇଏ ଦେଖିହବନି ବହୁତ କିନ୍ତୁ ସେଇ ଜାଗାଟା ବି ବହୁତ ସୁନ୍ଦର ହେଇଛି। ସକାଳେ ବହୁତ ଲୋକ, ଆଠୁ ବହୁତ ଲୋକ। ମୋ ଧନ ଯାଇକି ଗୋଟେ ଚକ୍କର ମାରି ଦେଇକି ପଳେଇ ଆସିଲାଣି। ସେ ତ ମାନେ ଖେଳିବାରେ ମସ୍ତ। ଏଇଠି ବା ଫଟୋ ଉଠାଉଛନ୍ତି। ଚାଲ, ଉଠେଇବା ଟିକେ ଫଟୋ। ଦେଖନ୍ତୁ, ଏଇ ସେଲ୍ଫି ପଏଣ୍ଟଟା ବହୁତ ସୁନ୍ଦର ହେଇଛି, ଯେମିତି ପ୍ରତ୍ୟକ୍ଷ ମାଆଙ୍କର ପୁରା ରୂପ ପୁରା କରାଯାଇଛି। ଆମେ ବି ଟିକେ ଏଠି ଫଟୋ ଫଟୋ ଉଠେଇଲୁ। ମୋ ଧନର ଦୁଇ ଚାରିଟା ଫଟୋ ଉଠେଇଲି ଶାଶୁ ମାଆଙ୍କ ସହ। ଆମେ ଉଠେଇ ଉଠା ସାରିକି ତାପରେ ଆମେ ଏବେ ଯିବୁ। ଦେଖନ୍ତୁ, ମାନେ ଏବେ ଲୋକ ପୁରା ଫାଙ୍କା ହେଇଗଲେଣି, ସମସ୍ତେ ସମସ୍ତେ ନିଜ ଘରକୁ ପଳେଇଲେଣି। ଆମେ ଏବେ ବି ଚାଲିଲୁ ଯେଉଁଠି ଚପଲ ରଖିଥିଲୁ, ତ ସେଇଠିକି ଯିବୁ, ତ ଚପଲ ନେଇକି ଆସିବୁ। ତାପରେ ଆମେ ବସଷ୍ଟାଣ୍ଡ ଯିବୁ। ବସଷ୍ଟାଣ୍ଡରେ ଯେଉଁ ପ୍ରବଚନ ଦିଆ ହେଉଛି ଆଉ ପାଲା ହେଉଛି, ତ ପାଲା ହେଲା ପର୍ଯ୍ୟନ୍ତ ତ ରହିପାରିବୁନି, ଟିକେ ପ୍ରବଚନ ଶୁଣିବୁ। ଆସିକି ପହଞ୍ଚିଲା ବେଳକୁ ବସଷ୍ଟାଣ୍ଡ, ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ପୁରା ଆଙ୍ଗୁଠି ମୋଟାର ବର୍ଷା ହେଉଛି ପୁରା ବି, ମାନେ ଯାଇ ବି ହେବନି ରୁମ୍କୁ। ତ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ପୁରା ବର୍ଷା ହେଲା। ସେଥିରେ ଝିପଝିପି ବର୍ଷା ହେଉଥିଲା, ସେଥିରେ ଆମକୁ ରୁମ୍କୁ ଯିବାକୁ ପଡ଼ିଲା, କାହିଁକି ନା ଆମକୁ ରାତି ପାଇଲେ ଢେଙ୍କାନାଳ ଯିବାର ଅଛି। ତ ଏଠୁ ଲେଟ୍ରେ ଗଲା ମାନେ ଭାରି ଅସୁବିଧା ହେବ। ତ 10:30ରେ ଏଠୁ ଯାଇକି ରୁଟି ଫୁଟି ମୁଁ ବନେଇଲା ବେଳକୁ ବହୁତ ଲେଟ୍ ହେଇଗଲା, 11:30। ବର୍ଷା ଦେଖନ୍ତୁ, ଏତେ ପାଣି ହେଲାଣି, ଲୋକମାନେ ପୁରା ଉଠିଗଲେଣି, କାହିଁକି ନା ତଳ ପଟରେ ଯେଉଁ ପାଲ ଫାଲ ପଡ଼ିଛି, ତ ବସିବା ପାଇଁ ବହୁତ ଅସୁବିଧା। ଯିଏ ପ୍ରବଚନ ଦେଉଛନ୍ତି, ତାଙ୍କୁ ସମ୍ମାନିତ କରାଗଲା। ଏଇଠି ଯେଉଁ ଦୁଇଟା ଛୁଆ ଦେଖନ୍ତୁ, ସେ ପୁରା ଯାଆଁଳା ଛୁଆ। ତ ସିଏ ମୋ ଶାଶୁଙ୍କୁ ଦେଖି ପୁରା ବହୁତ ଖୁସି ହେଇଗଲା। ତ ଝାଲ ମଟର ମୋ ଶାଶୁ ଦେଉଥିଲେ, ତ ଖାଇବାକୁ ସେମାନେ ମାଗିଲେ, କିନ୍ତୁ ଜାଣିନାହାନ୍ତି ଲଙ୍କା ପଡ଼ିଛି, ତ ସେଇଟା ରାଗ ଅଛି ବୋଲି। ତଥାପି ସେ ଜିଦି କଲା, ତ ମୋ ଶାଶୁ ଦେଇଦେଲେ। ତାପରେ ବି ରାଗ ହେଇଛି ବୋଲି ଟିକେ ଖାଇକି ଟିକେ ଦେଇଦେଲା। ତ ଏବେ ଆମେ ଘରକୁ ଯିବୁ, ରୁଟି କରିସାରି ଖାଇ ପିଇକି ରାତିରେ ଶୋଇକି ସକାଳୁ ଉଠିଲେ ପୁଣି ବାହାରିବୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। କଥାମୃତକୁ।